लिपू कह लिपू हाँ कहून कौन करुଛୁ ବେ ତୁ फेसबुक रे अरे छाड़ छाड़ छाड़। ବେ ତୁ କାହାକୁ ମେସେଜ କରୁ ଗୋଟେ भाई फेसबुक रे गर्लफ्रेंड टा ତୁ ଟିକେ ଖରାପ ଲାଗୁନି ତୁ ନିହାତି ତ ଶୁଣିଥିବୁ ଗୋଟେ କଥାଟା ना भाई की कथा फेसबुक ରେ ଯେ ଗୋଟେ ଛୁଆଟା ଦେଖି ଗୋଟେ ରାଜା ବୋଲି ଗୋଟେ ଛୁଆଟା ଯେ ଭଲ ପାଉଥିଲା ଗୋଟେ ଝିଅକୁ ଦେଖି ଶୁଣିଛୁ ଏ କଥାଟା ना ना सुनी कौन है ଯଦି ବି ଶୁଣିବୁ ତ ଲଭ୍ ଭାଙ୍ଗି ଯାଇପାରେ ସେଟା ଭାଙ୍ଗିବ କି ରହିବ ସେଟା ମୁଁ ଅବଶ୍ୟ ଜାଣିନି ଶୁଣି ପାରୁଛୁ ସେ କଥାଟା ଫେସବୁକ୍ ପ୍ରେମ ଶୁଣିବୁ ଯେ कौन ହଉ ଶୁଣ ତାହେଲେ ଗୋଟେ ରାଜା ଥିଲା ଆଉ ସେଇଭଳିଆ ଗୋଟେ ଧକେବାଜ ରାଣୀ ବି ଥିଲା ସେ ରାଜା ଏତେ ନିରୀହ ଛୁଆ ଥିଲା ଯେ ସେ ରାଣୀ ସେ ରାଜା ତା ଜୀବନକୁ ବର୍ବାଦ କରିଦେଲା कौन है कौन ଶୁଣ ତାହେଲେ जा हो एते दिन का ପରେ ତୁ ଯାଇକି ମୁଁ ଗୋଟେ ଫେସବୁକ ରୁ ଝିଅ ପଠେଇ ପାରିଛି ଆଜି କେତେ ଖୁସି ଲାଗୁଛୁ ୱାଓ ୱାଓ ମାଇ ଡାର୍ଲିଂ କ'ଣ କରୁଛ? ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି ଆମର ତ ଫେସବୁକରୁ ହିଁ ଲଭ୍ ଆରମ୍ଭ ହେଇଛି ଆଉ ଆମେ କେବେ ମ୍ୟାରେଜ୍ କରିବା କୁହ ସେଟା ସମୟ ଅଛି ଆଉ ସମୟ ଆସିଲେ ତୁମେ ଜାଣିପାରିବନି କି? ସକାଳ ପାଖରୁ ଅପେକ୍ଷା କରିଛି ତୁମ ଫୋନ୍ କେତେବେଳେ ଆସିବ ତୁମେ ଏତେ ସମୟ ହେଲା ପର୍ଯ୍ୟନ୍ତ ଫୋନ୍ କରିନ ମୁଁ ତୁମ ପ୍ରେମରୁ ପୁରା ପାଗଳ ହେଇଯାଇଛି କଲେଜ ଯାଇଥିଲି କଲେଜରୁ ଆସିକି ବାପା ଘରେ ଥିଲେ ତ ସେଥିପାଇଁ ମୁଁ କଲ୍ କରିପାରିନି ସରି। ଆଉ ତୁମେ ଟିକେ କୁହ ତୁମ ବାପା ମାଆଙ୍କୁ ଜଣାଅ ଆମ ମ୍ୟାରେଜ୍ ବିଷୟରେ କିଛି କୁହ ତୁମେ ଏତେ ଛାନିଆ ହେଇ ପଡ଼ୁଛ ଯେ ଆଉ ସେମିତି ଛାନିଆ ହେବାର ଅଛି ଯଦି ଆଉ ତୁମେ ମୋଠୁ ଦୂରେଇ ଯାଅ। ତମେ ଏ କ'ଣ କହୁଛ ଟ୍ୟୁ ମୁଁ ତୁମକୁ ଘୃଣା କରେ ମୋତେ ଆଉ କଲ୍ ମେସେଜ କିଛି କରିବା ଦରକାର ନାହିଁ। ମୁଁ ତମ ବିନା ବଞ୍ଚି ପାରିବିନି ତମେ ଏ କ'ଣ କହୁଛ ପଲୁ ପଲୁ ନା ମୋର ବଞ୍ଚିବା କିଛି ଦେଇଛି ମୋର ଆଜି ମରିଯିବାଟା ଜରୁରୀ ମୁଁ ଆଜି ମରିମି ट्रेन से ट्रेन लाइन कौन एमती होची चलो चलो ट्रेन आसबा कौन एमती होची कोला ट्रेन आस तो कोला ए भाई कौन हो एमती कौन होचो साइड के आसो भाई छाड़ी दो साइड के आसो मत छाड़ी दियो कौन होच कौन କ'ଣ କହିବି ଭାଇ ଏମିତିଆ ଗୋଟେ ଫେସବୁକରୁ ଦେଖିକି ଗୋଟେ ଝିଅଟାକୁ ପଠେଇଥିଲି ଆଉ ସିଏ ଆଜି ମୋତେ ଧୋକା ଦେଇ ଦେଇଛି ମୁଁ ଏବେ କ'ଣ କରିବି छी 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 ए जियो पे एमती होबो चलो आज तुमको कौन जिनस देखु बढ़िया चलो এটা তো ଗୋଟେ ସାମାନ୍ୟ ମତ सामान्य मत तुम माने की सारा फड़े तापर जानिबो एबे जानि पाला तो झियो माने कोन मद माने कोन ଆରେ ଝିଅମାନେ ସବୁ ହେଲେ ଧୋକାବାଜ मद मत दियो मद कोटी जुहार ନାଇଁ ନାଇଁ କିଛି ନାହିଁ ଆଉ ତମେ ମୋତେ ଫୋନ୍ କି ମେସେଜ କିଛି କରିବା
ଦରକାର ନାହିଁ ରଖୁଛି ବାଇ। भाई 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 किस होला भाई भाई कौन हला भाई तुम घर केडी भाई भाई कौन हला